ମୁଁ ହାଇଡ୍ରୋପୋନିକ୍ ୟୁନିଟ୍ ଭିତରକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହା ସେଞ୍ଚୁରିଆନ୍ ୟୁନିଭର୍ସିଟିର MS ସ୍ୱାମୀନାଥନ ସ୍କୁଲ ଅଫ୍ ଏଗ୍ରିକଲଚର ଦ୍ୱାରା ପରିଚାଳିତ। ଏଠାରେ AELP ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୃତ୍ତିକା ବିହୀନ କୃଷି କାର୍ଯ୍ୟ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦେଖିବାକୁ ଗଲେ କେତୋଟି ଖାଦ୍ୟସାର ଓ ଦ୍ରବଣ ଓ କେତୋଟି ଗ୍ରୋଥ୍ ହରମୋନ୍ର ପରୀକ୍ଷା ନିରୀକ୍ଷା କରିବା ପାଇଁ ଏହି ପ୍ରକାର ମୃତ୍ତିକା ବିହୀନ କୃଷି କାର୍ଯ୍ୟ କରାଯାଏ ଓ ଏହାର ଉନ୍ନତ ମାନର ଶସ୍ୟକୁ ଉତ୍ପାଦନ କରିବା ପାଇଁ ଏହି ମୃତ୍ତିକା ବିହୀନ କୃଷି କାର୍ଯ୍ୟ କରାଯାଏ। ହାଇଡ୍ରୋପୋନିକ୍ କହିବାକୁ ଗଲେ ଏକ ମୃତ୍ତିକା ବିହୀନ କୃଷି କାର୍ଯ୍ୟକୁ ବୁଝାଯାଏ, ଯାହା କୌଣସି ମୃତ୍ତିକାକୁ ବ୍ୟବହାର ନକରି କେବଳ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ବା ଖାଦ୍ୟସାରକୁ ବ୍ୟବହାର କରି କୃଷି କାର୍ଯ୍ୟ କରାଯାଏ। ଏହି ମୃତ୍ତିକା ବିହୀନ କୃଷିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ପ୍ରଥମଟି ଟ୍ରେ ସିଷ୍ଟମ୍, ଦ୍ୱିତୀୟଟି FM ହାଇଡ୍ରୋପୋନିକ୍। ଟ୍ରେ ବିଷୟରେ କହିବାକୁ ଗଲେ ଏଥିରେ ମୁଖ୍ୟତଃ ଶୀଘ୍ର ବଢ଼ିପାରୁଥିବା ପତ୍ରଜାତୀୟ ପରିବା ଆମେ ଚାଷ କରୁ। ଟ୍ରେ ଗୁଡ଼ିକ ଖାଦ୍ୟସାର ବା ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ଦ୍ୱାରା ପୂର୍ଣ୍ଣ କରାଯାଇଛି। ଏଥିରେ ବାୟୁକୁ ଚଳାଚଳ କରିବା ପାଇଁ ପମ୍ପର ବ୍ୟବହାର କରାଯାଏ। ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍କୁ ପ୍ରତି 7 ଦିନରେ ଥରେ ବଦଳାଇ ଦିଆଯାଏ। FM ହାଇଡ୍ରୋପୋନିକ୍ ବିଷୟରେ କହିବାକୁ ଗଲେ ଏହା PVC ପାଇପ୍ ଦ୍ୱାରା ନିର୍ମାଣ ହୋଇଛି। ଏଥିରେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍କୁ ପ୍ରବାହିତ କରାଯାଏ, ପ୍ରତିଟି ଗଛର ଚେର ନ୍ୟୁଟ୍ରିଏଣ୍ଟର ସଂସ୍ପର୍ଶରେ ଆସିଥାଏ। ଏହା ଗୋଟିଏ ପମ୍ପ ଦ୍ୱାରା ମୁଖ୍ୟ ପାତ୍ରରୁ ପାଇପ୍କୁ ଓ ପାଇପ୍ରୁ ମୁଖ୍ୟ ପାତ୍ରକୁ ଗମନାଗମନ କରିପାରେ। ଏହାକୁ ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ମଧ୍ୟ କୁହାଯାଏ। ଏହାର ଉପକାରିତା ଦେଖିବାକୁ ଗଲେ ଏଥିରେ ଶତକଡ଼ା 90% ଜଳ ଉପଯୋଗ କରିବାର କ୍ଷମତା ଥାଏ, ଅମଳ 3-10 ଗୁଣ ପର୍ଯ୍ୟନ୍ତ ବଢ଼ିଥାଏ। ଖାଦ୍ୟସାର ପ୍ରଦାନର 100% ନିୟନ୍ତ୍ରିତ କରାଯାଏ, ଅମଳ ସହଜ ହୋଇଥାଏ, ମାଟିର କୌଣସି ଆବଶ୍ୟକତା ନଥିବାରୁ ଏହାର ହଳ ଓ ଘାସ ବଛା ଆଦି ଆବଶ୍ୟକତା ନଥାଏ। ଏହାକୁ ବର୍ଷସାରା ଚାଷ କରାଯାଇପାରେ।